Aparna, what is school? Abhi ekhen gate khulche ekhen. Gate khul diya. Swimming pool. Pass mein swimming pool hai, parking garage pe hai. Mera parking jagah hai. Parking jagah hai wo. नड़िया गंजे अच्छे यहाँ तो गंज आगे थी गंजटा काटी दे नड़िया गंज अच्छे यो स्कूल बस है इंगर गाड़ी है वो पूरा स्कूल है पूरा सीधे किचन है और तो लाइट है लाइट लाइट अच्छे नड़िया गंज बहुत अच्छे पूरा गार्डन उतार अच्छे पूरा फुल गंज अच्छे आदि गंज दुटा गंज तो फुल नीन गोटे दुटा फुल फुटी से आदि देखुट से आसे आदि सुखी से फुलटा आज ताजा वाला गोटे अच्छे फुल ଏଇଟା ସବୁ ସ୍କୁଲ ବସ୍ ଗରା ଅଛି ଆଜି ଛୁଟି ଅଛି ସ୍କୁଲ ଛୁଟି ଅଛି ନା ଦଶହରା ମାସର ଏଥିଲାଗି ଛୁଟି ଅଛି ଦୁର୍ଗା ମାଆର ଆଜି ଅଛି ସହାଦ ଦେଖ ତାଜା ତାଜା ଫୁଲ ଅଛି ହାଦ ତାଜା ତାଜା ଫୁଲ ଗରା ଅଛି ପୁରା ସ୍କୁଲ ପୁରା ପାଖେ ଯାଉଛେ ସ୍କୁଲ ବସ୍ ତ ଦେଖି ଦେଖ ଦୂରରେ ତ ଦେଖିଲାନି ଦିଶିଲାନି ଏଇଟା ଏକ ନମ୍ବର ବସ୍ କହିସନ୍ ସ୍କୁଲ ବସ୍ ଏଇଟା ସବୁ ସ୍କୁଲ ବସ୍ ଅଛି ଏଇଟା ସବୁ ସ୍କୁଲ ବସ୍ ହଁ ସେଟା ଡୁଲି ଅଛେ ଛୁଆମାନେ ଖେଲସନ୍ ଆଜ୍ଞା ମସ୍ତ ଥିଲା ଯେ ସ୍କୁଲ ଆଉ ଗୋଟେ ମନୁଛେ ଏଇଟା ସବୁ ସ୍କୁଲ ବସ୍ ଏଇଟା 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 ସ୍କୁଲ ବସ୍ ସ୍କୁଲ ବସ୍ ସ୍କୁଲ ବସ୍ ଏଇଟା ଡୁଲି ଗରାର ସେ ସବୁ ମାନେ ସ୍କୁଲ ଗୋଟେ ମନେଛେ କହ ବାଲ ମୁଲି ଦେଇଦବା କରି ପୁରା ସଫା କରୁଛନ୍ ଏଇଟା ଦେଖିକି ଆସମା କେନ ସ୍କୁଲ ଏଇଟା ଏଇଟା ଦେଇଥିଲି ଏଇଟା ଏଇଟା ସ୍କୁଲ ପୁରା ବନିଆ ସ୍କୁଲ ପୁରା ଭଲ ପଢ଼ା ଆସି ଏଇଟା ବାଲ ସ୍କୁଲ ମନେଛେ ଏଇଟା ବନିଆ ପଡ଼ା ଆସି ଆରେ ପାଖେ ପାଖେ ଯାଉ ଡୁଲି ଦେଖମା ଏଇଟା ଛୁଆମାନେ ଖେଲସନ୍ ଏଇଟା ଦେରି ଦେଖିଲେ ତ ଜଣା ନି ପଡ଼ୁଥିଲା ନି ପାଖେ ଡେରିଲେ ଦେଖି ହେବ ଏଇଟା ପାଖେ ପୁରା ଡୁଲି ଗରାର ସେ ଏଇଟା ସବୁ ଡୁଲି ଗରାନ୍ ଦେଖଲା ତ ସ୍କୁଲ ବସ୍ଟା ତ ଦେଖଲ ନାକି କାଁ କାଁ ଗଞ୍ଜ ଗୁଡ଼ା ଜଗା ନେଇଛି ଦେଖ କାଁ କାଁ ଗଞ୍ଜ ଅଛି